ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଗୃହ ଓ ପୂର୍ତ୍ତ ନିର୍ମାଣ ବିଭାଗ ବଙ୍ଗଳାଠାରେ ତିନି ଗୋଟି ସଂଘର ମିଳିତ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ପ୍ରେସ୍ ଦିବସ ଅବସରରେ ବରିଷ୍ଠ ସାମ୍ବାଦିକ ଅଜିତ କୁମାର ପଣ୍ଡା ସଭାରେ ସଭାପତିତ୍ୱ କରିଥିବା ବେଳେ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ବିଜୟ ସହିସ, ବିଶ୍ୱଜିତ ପଢ଼ି, ବିମଲ ସିଂ ଦଳପତି, ଆଦିତ୍ୟ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଅନ୍ୟର ଦୁଃଖରେ ସାମିଲ ହୋଇ ଭାଗିଦାରିତା ସୃଷ୍ଟି କରିଛନ୍ତି। ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ସାମ୍ବାଦିକ ଖବର ସଂଗ୍ରହ ଏବଂ ପରିବେଷଣ ପାଇଁ ସମଗ୍ର ଓଡ଼ିଶାରେ ଶ୍ରେଷ୍ଠ ଅଟନ୍ତି। ଏହି ସଭାରେ ସାମ୍ବାଦିକ ବିମଳ ଦଳପତିଙ୍କ ସ୍ତ୍ରୀ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିବା ବେଳେ ସାମ୍ବାଦିକଙ୍କ ପ୍ରତି ହୋଇଥିବା ଅନ୍ୟାୟ ପ୍ରତି ନିନ୍ଦା ପ୍ରକାଶ କରିଛନ୍ତି। ସେହିପରି ତିନି ଗୋଟି ସାମ୍ବାଦିକ ସଂଘକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ସାମ୍ବାଦିକଙ୍କ ମଧ୍ୟରେ ମତ ପାର୍ଥକ୍ୟ ରହିପାରେ, କିନ୍ତୁ ମତାନ୍ତର ରହିବା କଥା ନୁହେଁ ବୋଲି ସାମ୍ବାଦିକମାନେ ମତ ପୋଷଣ କରିଛନ୍ତି। ଶେଷରେ ଏହି କାର୍ଯ୍ୟକ୍ରମରେ ରୁଦ୍ରରାଜ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାୟାଧର ସରାଫ, ତପନ ରଞ୍ଜନ ଦାସ, ପରମେଶ୍ୱର ବାରିକ, ମୋତିଲାଲ ବାଗ, ସୁଜିତ କୁମାର ପ୍ରଧାନ, କୁନାଲ ବେହେରା, ହେମନ୍ତ ବେହେରା, ସନ୍ତୋଷ ଦଣ୍ଡସେନା, ରବି ଠେଲା, ଯୁଗେଶ୍ୱର ସଗ୍ରିଆ, ଦେବାନନ୍ଦ ତାଣ୍ଡି, ଶାମ୍ବକୁମାର ସରାଫ, ଆଶିଷ ମୁଣ୍ଡ, ବାପିନା ସାହୁ, ସମୀର ରଞ୍ଜନ ମେହେର, ଜୁଗର କିଶୋର ଚଳାନ ସମେତ ଅନ୍ୟାନ୍ୟ ସଦସ୍ୟମାନେ ସମସ୍ତେ ଉପସ୍ଥିତ ରହିଥିଲେ। ପରେ ବରିଷ୍ଠ ସାମ୍ବାଦିକ ବିଶ୍ୱଜିତ ପାଢ଼ୀଙ୍କ ଜନ୍ମଦିବସ ପାଳନ କରାଯାଇ କେକ୍ କାଟି ମିଷ୍ଟାନ ବଣ୍ଟନ କରାଯାଇଥିଲା। ଆଜି ଆମର ନୂଆପଡ଼ା ଜିଲ୍ଲାରେ ଯେଉଁ 3ଟି ସଂଘ ଅଛି, ଜାନ୍, ଏନ୍ଜିଏଡ଼ଏସ୍, ଏନ୍ଜିଏଡ଼ଏସ୍ଏସ୍ ଆଉ ଡିଷ୍ଟ୍ରିକ୍ଟ ପ୍ରେସ୍ କ୍ଲବ୍, ସମସ୍ତଙ୍କର ମିଶିକରି ଗୋଟେ ମିଳିତ କାର୍ଯ୍ୟକ୍ରମ ହୋଇଥିଲା। ଆଉ ଏହି ସଭାରେ ଗୋଟେ ନିଷ୍ପତ୍ତି ନିଆହେଲା ଯେ ଗୋଟେ ସମସ୍ତେ ମିଶିକରି ସାମ୍ବାଦିକତାକୁ ଆଗକୁ ନେବେ, ଆଉ ଯେମିତି ଭବିଷ୍ୟତରେ ସମ୍ବାଦର ତାର କ୍ୱାଲିଟି ବହୁତ ଇମ୍ପ୍ରୁଭ୍ କରିବ ସେ ଉପରେ ବି ସମସ୍ତେ ଧ୍ୟାନ ଦେବେ, ଏଇଟା ନିଷ୍ପତ୍ତି ହେଲା। ତାପରେ ଦ୍ୱିତୀୟରେ ତ୍ରିପୁରାରେ ଯେଉଁ ସାମ୍ବାଦିକମାନଙ୍କୁ ଏଗେନଷ୍ଟରେ ତାଙ୍କ ବିରୁଦ୍ଧରେ ଯେଉଁ ସେଡିସନ୍ କେସ୍ ଲାଗିଛି ସରକାର ଲଗେଇଛି, ସେଇଥିର ନିନ୍ଦା ପ୍ରସ୍ତାବ ବି କରାହେଲା ଯେ ଗୋଟେ ଆମର ରାଇଟ୍ ଟୁ ସ୍ପିଚ୍ ଅଛି, ଆମକୁ ସମ୍ବିଧାନ ସେ ଅଧିକାର ଦେଇଛି, ଆଉ ସେଇଟା ଯଦି ଆମେ ଲେଖିବା ତାହେଲେ ଆମ ବିରୁଦ୍ଧରେ ଯେଉଁଭଳି ଯଦି ସେଇ ସେଡିସନ୍ କେସ୍ ଲାଗିବ ତାହେଲେ ସେଇଟା ଗୋଟେ ଅନ୍ୟାୟ, ଆଉ ସେଇଥିଲାଗି ଆମେ ନିନ୍ଦା ପ୍ରସ୍ତାବ କଲୁ। ଆଜି ଖରିଆରରେ ନୂଆପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏକତା ଆଜି ଦେଖାଇଥିଲେ ଏବଂ ପ୍ରେସ୍ ଦିବସରେ ସଂକଳ୍ପ କରିଥିଲେ ଯେ ଆମେ ଲୋକମାନଙ୍କ ପାଇଁ କାମ କରିବା ଏବଂ ଗରିବ ନିଷ୍ପେଷିତ ଯେଉଁ ଲୋକ ଅଛନ୍ତି ଆମର, ତାଙ୍କ ପାଇଁ ଆମେ ଯେଉଁ ସମସ୍ୟା ତାଙ୍କର ଅଛି ତାକୁ ସମସ୍ତେ ମିଶିକି ଉତ୍ଥାପନ କରିବା, ଏବଂ ଆମର ଯେଉଁ ସ୍ୱାଧୀନତା ଅଛି ସେ ସ୍ୱାଧୀନତା କେମିତି ବଜାୟ ରଖିବା ଏବଂ ନିରପେକ୍ଷ ଭାବରେ କାମ କରିବା ତା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ନୂଆପଡ଼ାରୁ ଶାମ୍ବକୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।